ଯାଇପାରନ୍ତି ଏମାନେ ମୁକବଧିର, କିନ୍ତୁ ସାଧାରଣ ମଣିଷଠୁ କୌଣସି ଗୁଣରେ କମ୍ ନୁହନ୍ତି ଏମାନେ। ନିଜେ ରୋଜଗାର କରିବା ଶିଖିଛନ୍ତି, ନିଜେ ପରିଶ୍ରମ କରି ରୋଜଗାର କରୁଛନ୍ତି ଏମାନେ। ମଧ୍ୟପ୍ରଦେଶର ଜବଲପୁରରେ ରୁହନ୍ତି ଏହି ଦିବ୍ୟାଙ୍ଗମାନେ। ନିଜେ ସ୍ୱାବଲମ୍ବୀ ହେବା ଉଦ୍ଦେଶ୍ୟରେ ଏମାନେ ଖୋଲିଛନ୍ତି ଏକ ରେଷ୍ଟୁରାଣ୍ଟ, ଯେଉଁଠି ସେମାନେ ମିଶି ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ପାଖାପାଖି 10 ଜଣ ଲୋକ ଏଠାରେ କାମ କରିଥାନ୍ତି, ଏବଂ ଖାଦ୍ୟ ପ୍ରସ୍ତୁତ କରୁଥିବା ଲୋକ, ଖାଦ୍ୟ ପରଷୁଥିବା ଲୋକ ଏବଂ ବିଲ୍ ମ୍ୟାନେଜମେଣ୍ଟ କରୁଥିବା ଲୋକ ସମସ୍ତେ ଦିବ୍ୟାଙ୍ଗ ହିଁ ଅଟନ୍ତି। ଏଠାରେ ସେମାନେ ବିଭିନ୍ନ ପ୍ରକାରର ପୋହା ପ୍ରସ୍ତୁତ କରିଥାନ୍ତି, ତେବେ ଗ୍ରାହକମାନେ ମଧ୍ୟ ଏଠାରେ ତାଙ୍କ ଖାଦ୍ୟ ଖାଇବା ସହ ତାଙ୍କୁ ଖୁବ୍ ସପୋର୍ଟ କରିଥାନ୍ତି। आम सोसाइटी में काम कोई देना नहीं चाहता, यहाँ पे अगर इन्होंने नया चीज शुरू किया तो आपको एक बार आना चाहिए, एक्सप्लोर करना चाहिए। अच्छी जगह है, अच्छा बनाया है, तो बहुत केवल खाद्य प्रस्तुत नहीं, ଏହି ରେଷ୍ଟୁରାଣ୍ଟକୁ ସମ୍ପୂର୍ଣ୍ଣ ତିଆରି କରିଛନ୍ତି ଏହି ଦିବ୍ୟାଙ୍ଗମାନେ। ଏହାର ଭିତରର ଡିଜାଇନ୍ ଏବଂ ବାହାରର ଡିଜାଇନ୍ ସମ୍ପୂର୍ଣ୍ଣ ଭାବେ ଏହି ଦିବ୍ୟାଙ୍ଗମାନେ ତିଆରି କରିଛନ୍ତି। ଏମାନଙ୍କୁ ଏଠାରେ ସେମାନଙ୍କର କାମର ଉଚିତ ପ୍ରାପ୍ୟ ମିଳିଥାଏ। ସମସ୍ତେ ଏଠାରେ ଇସାରାରେ ହିଁ କାମ କରିଥାନ୍ତି। ଏକ ହମାରା ଇନିସିଏଟିଭ ହେ जिसमे हम ये एफर्ट डाल रहे हैं कि जो नहीं बोलने सुनने वाले लोग हैं, जिनके साथ मैंने बचपन से काम किया है, कई इवेंट्स किए हैं, तो वो लोग मिलके अपना खुद का स्टार्टअप करें, तो उसके लिए मैं क्या कर सकता हूँ। मैं एज अ मीडिएटर उनको, लोगों को इकट्ठा किया, कस्टमर को कन्वे किया कि हम क्या कर रहे हैं, क्या काम कर रहे हैं। तो ये इनिशिएटिव दो प्रकार का इनिशिएटिव है, एक तो हमारा जो डिश है पोहे का, ये फ्यूजन है, 15 प्रकार का पोहा है। दूसरा ये है कि यहाँ जो काम करने वाले लोग हैं सारे बिना बोलने सुनने वाले लोग हैं, सारा काम ये खुद स्वयं डेवलप करते हैं। तो एक एग्जाम्पल क्रिएट कर रहे हैं कि सारा काम ये भी किया जा सकता है, एबल है ये, डिसेबल नहीं है, कोई भी काम हो सकता है, ये अपना खुद का स्टार्ट कर सकते हैं। ଏଠାରେ ସମସ୍ତେ ନିଜ ନିଜ ଭୂମିକା ନିଭାଇଥାନ୍ତି, ଏବଂ ସମସ୍ତଙ୍କୁ ଏଠାରେ ନିଜ ନିଜର ପ୍ରାପ୍ୟ ମିଳିଥାଏ, ଏବଂ ସାଧାରଣ ଗ୍ରାହକମାନେ ସେମାନଙ୍କ ଖାଦ୍ୟ ଖାଇବା ସହ ସେମାନଙ୍କୁ ଖୁବ୍ ତାରିଫ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।